ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଟପ୍ ପୋଷ୍ଟରେ ଆଉ ଜଣେ ଓଡ଼ିଆ ପରବର୍ତ୍ତୀ ସେନା ମୁଖ୍ୟ ହୋଇପାରନ୍ତି ଚଣ୍ଡିପ୍ରସାଦ ମହାନ୍ତି ଡେଙ୍ଗୁ ଓ କରୋନା ପରେ ମାତିଲାଣି ଜିକା ଭାଇରସ୍ ରାଜଧାନୀରେ ଜଣକଠାରେ ଭୂତାଣୁ ଚିହ୍ନଟ କଲେ ଡାକ୍ତର ଜୱଦ କ୍ଷୟକ୍ଷତିର ହେବ ଆକଳନ ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍ ଘସିପୋରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଅବସ୍ଥା ଗୁରୁତର ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦ ସ୍ଥାନାନ୍ତର ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ ଦୁଇଶହ ପାଞ୍ଚ ଆକ୍ରାନ୍ତ ଖୋର୍ଦ୍ଧାରୁ ସର୍ବାଧିକ ସୁସ୍ଥ ଲୁହରେ ଭିଜିଲା ଜନ୍ମମାଟି ପଞ୍ଚ ଭିତରେ ବିଲୀନ ହେଲେ ଓଡ଼ିଆ ଯବାନ ରାଣା ପ୍ରତାପ ଓମିକ୍ରନ୍କୁ ହରାଇଲା ଦେଢ଼ ବର୍ଷର କୁନି ଝିଅ ସୁସ୍ଥ ହୋଇ ହସ୍ପିଟାଲରୁ ହେଲେ ଡିସଚାର୍ଜ ଚାରୋଟି ଦଫା ଦାବି ନେଇ ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ବିଧାୟକ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସତର ତାରିଖରେ ହେବ ହେଲେ ଏହା ପୂର୍ବରୁ ସୁମିତ ଫେରାର ନେଇ ପତ୍ନୀ ତପସ୍ୱିନୀ ଯେଉଁ ଅଭିଯୋଗ ଆଣିଛନ୍ତି ମାମଲାକୁ ପୁଣି ବିବାଦ ଭିତରକୁ ଠେଲି ଦେଉଛି ତେଜିଲା ପ୍ରତିବାଦ ମଙ୍ଗଳବାର ସବୁ ଏସ୍ପି ଅଫିସ୍ ଘେରିବ କଂଗ୍ରେସ ମମିତା ମେହେରୁଙ୍କୁ ନ୍ୟାୟ ଦାବି विभिन्न दाबी नै आशाकर्मीको पत्र प्रदान लाञीगढ धरा ताठु अधिक चाहिँ निशा कबार ओडाले सर्वाधिक चाहिँ गञ्जै चासो लाग्छ करोना दस राज्यको सतर्क गराइला केन्द्र सरकार व्हाट्सएप रे फ्रड हेलो मम मम् हेलोड परि को सावधान ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ପୁଣି ଥରେ କଂଗ୍ରେସ ଦଳ ଉପରେ ଆକ୍ରମଣ କରିଛନ୍ତି କହିଛନ୍ତି କଂଗ୍ରେସରେ ଗଣତନ୍ତ୍ର ନାହିଁ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ଅଧିକାର କ୍ଷେତ୍ର ବୃଦ୍ଧି କରିବା ନେଇ ସୁପ୍ରିମକୋର୍ଟରେ ପହଞ୍ଚିଲେ ପଞ୍ଜାବ ସରକାର ଆନ୍ଦୋଳନକୁ ଘରକୁ ଫେରିଲେଣି ଚାଷୀ ସରୁନି ତକାୟତ୍ତଙ୍କ ଆନ୍ଦୋଳନ ସମସ୍ତଙ୍କର ଗୋଟିଏ ପ୍ରଶ୍ନ କେବେ ଖୋଲିବେ ତମ୍ବୁ କୃଷକମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାରେ ଦଶମ କିସ୍ତି ଟଙ୍କା ପ୍ରାୟ ବାର କୋଟି କୃଷକଙ୍କ ଖାତାକୁ ଏହି ଅର୍ଥରାଶି ଚାରି ହଜାର ଟଙ୍କା ଆସିବ ଦେଶର ସିଏସ୍ଆର୍ ସର୍ବାଧିକ ଖର୍ଚ୍ଚ କରିବା ସହ ଶୀର୍ଷରେ ରିଲାଏନ୍ସ ମଳଦ୍ୱାରରୁ ବାହାରିଲା ସାତ କିଲୋ ସୁନା ଏୟାରପୋର୍ଟରେ ଯାଞ୍ଚ ସମୟରେ ହେଲା ଖୁଲାସା ହାଇଦ୍ରାବାଦ ଆମେରିକାରେ କ୍ୟାଣ୍ଟିକିରେ ଝଡ଼ର ତାଣ୍ଡବଲୀଳା ପଚାଶ ଜଣଙ୍କର ମୃତ୍ୟୁ तब्लिक जमात उपरे प्रतिबंध लगाईला साउदी आरब भारत दक्षिण आफ्रिका क्रिकेट सिरीज ईशा राहाणे पूजारा अग्निपरीक्षा